ସାଙ୍ଗମାନେ, ଆପଣ ଜାଣିଥିବେ ଟୋକା ଗଣେଶ ଭସାଣି ଆମର ସେପ୍ଟେମ୍ବର 25ରେ ହେବ। ତ ଉପରେ ଯେଉଁ ସେଟଅପ୍ ଦେଖ, ତ ଏଇଟା ହେଉଛି ପଙ୍କଜ ଡିଜେ ସେଟଅପ୍। ତ 24 ତାରିଖ ଆସି ପହଞ୍ଚିବ ଝାଡ଼ଖଣ୍ଡରୁ ଭଦ୍ରକରେ। ତ ଲୋଡ଼ିଂ ବି 24 ତାରିଖ କରିବ। ତ ବଡ଼ ସେଟଅପ୍ ଅଛି। ଯେଉଁ ମଥୁରେ ଯେଉଁଭଳିଆ ସେଟଅପ୍ କରିଥିଲା ମଥୁ ମେଲଣ ପାଇଁ, ତ ସେଇଭଳିଆ ଭଦ୍ରକରେ ଆମର ସେଟଅପ୍ କରିବ ଆମର ଟୋକା ଗଣେଶ ଭସାଣିରେ। ଆଉ କ'ଣ କେମିତି ଭସାଣିରେ ଆପଣ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ ସବୁ। ତ ତାର ବହୁତ ବଡ଼ ସେଟଅପ୍ ଅଛି। ଆପଣମାନେ ମୋ ଭିଡ଼ିଓ ବି ଦେଖିଥିଲେ, ଯେଉଁ ମୋର ମତୁ ମେଲଣ ଭିଡ଼ିଓ ମୁଁ ଛାଡ଼ିଥିଲି। ତ ଡିଜେ ପଙ୍କଜ ସାର୍ଜନ ପାୱାର, ତ ସେଇଭଳି ବି ଏଥର ଆମର ପଙ୍କଜ ତାର ନୂଆ ସେଟଅପ୍ ନେଇକି ଆସୁଛି ଭଦ୍ରକକୁ। ତ ଅଲରେଡ଼ି ବୁକିଂ ହେଇସାରିଛି। ସେପ୍ଟେମ୍ବର 25ରେ ଭସାଣି ହେବ ସନ୍ଧ୍ୟାବେଳେ। ଆଉ ଆମେ ବି ଯିବୁ, ଭସାଣି ହେବ। ଆଉ ତାର ପଙ୍କଜ ଯିଏ ମାଲିକ ଅଛି ପଙ୍କଜର, ତା ସହିତ ବି ମୁଁ ହ୍ୱାଟ୍ସଆପ୍ରେ କଥା ହେଇଥିଲି। ସେ ମେସେଜ୍ କରିଥିଲେ, କହିଲେ ହଁ, ରୋଡ଼ ଶୋ ହେବ। ତ ମୁଁ ଗୋଟେ ଇନଷ୍ଟାଗ୍ରାମର ସର୍ଟ ଭିଡ଼ିଓ ଛାଡ଼ିଥିଲି। ତାଙ୍କର ଯେଉଁ ଆମ ମତୁ ମେଲଣ ଯେଉଁ ଆସିଥିଲା, ଯେଉଁ ସେଟଅପ୍ ଆମର କରୁଥିଲେ, ସର୍ଟ କରି ଛାଡ଼ିଥିଲି। ମୋର 5 ଲକ୍ଷ ଭ୍ୟୁ ପଳେଇ ଯାଇଥିଲା ଇନଷ୍ଟାଗ୍ରାମରେ। ତ ମୁଁ ବି ସେ ଭିଡ଼ିଓ ତାଙ୍କ କତିକି ପଠେଇଥିଲି। ସେ ବି ବହୁତ ଖୁସି ହେଇଥିଲେ। ସେ ବି ମୋ ଆଇଡ଼ିକି ଫଲୋ କରୁଛନ୍ତି। ତ ସେ ବି ମୋତେ ମେସେଜ୍ କଲେ ଯେ ହଁ, ଆମେ ରୋଡ଼ ଶୋ 25 ତାରିଖ ହେବ, ତ 24 ତାରିଖ ଆମେ ଯାଇ ପହଞ୍ଚିବୁ ଫୁଲ୍ ସେଟଅପ୍ରେ, ଆଉ ତମେ ବି ଆସିବ, ଭିଡ଼ିଓ ବି କରିବ। ତ ମୁଁ ବି ତାଙ୍କ ଭିଡ଼ିଓ କରିଛି, ଅପଲୋଡ଼ କରିଛି ମତୁ ମେଲଣ ଭିଡ଼ିଓ। ଆପଣମାନେ ଦେଖିବେ, ଦେଖିଥିଲେ ବି ତ ବହୁତ ଭ୍ୟୁ ବି ଯାଇଥିଲା। ତ କ'ଣ କେମିତି ଭସାଣି ରହିବ, ଆମେ ଯିବୁ ସେଦିନେ ବୁଲାବୁଲି କରତେ। ଆଉ ଫୁଲ୍ ସେଟଅପ୍ ଅଛି ଯେଉଁ ପଙ୍କଜର, ଆପଣ ଜାଣିପାରେ। ତ ମଥୁର ଯେଉଁଭଳିଆ ସେଟଅପ୍ ଥିଲା ସେଇଭଳିଆ କି ତାର ଅନ୍ୟ କିଛି ସେଟଅପ୍ କରିବ, ନୂଆ କିଛି ସେଟଅପ୍ କରିବ, ସେଟା ବି ଭିଡ଼ିଓ ମାଧ୍ୟମରେ ଆପଣ ପାଇପାରିବେ। ତ ବହୁତ କଷ୍ଟରେ ମୁଁ ଯିବି। ତ ଭଦ୍ରକକୁ ଏଠୁ 50 କିଲୋମିଟର ମଥୁରୁ, ତ 50 45 ପାଖାପାଖି ହେବ। ତ ଆମେ ଯିବୁ, ଯେହେତୁ ସନ୍ଧ୍ୟାବେଳେ ପ୍ରଶାସନ ରୋଡ଼ ଶୋ ଅଛି। ଆଉ ସେଟଅପ୍ଟା କ'ଣ କେମିତି ଅଛି, ଆପଣ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତ 2-3 ଦିନ ଭିତରେ ଭିଡ଼ିଓ ଆସିବ, ଆପଣ ଦେଖିବେ। ତ ଦେଖି କମେଣ୍ଟ କରିବେ। ତ ମତୁ ମେଲଣ ଯେଉଁ ସେଟଅପ୍ ଥିଲା ଆମର ପଙ୍କଜ ଡିଜେର, ତାର ଭଦ୍ରକର ଯେଉଁ ରୋଡ଼ ଶୋ କରିବ, ତାର ସେଟଅପ୍ଟା କ'ଣ କେମିତି ଲାଗିବ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ସେୟାର କରିବେ, ଲାଇକ୍ କରିବେ। ତ ମୁଁ ବହୁତ କଷ୍ଟ କରୁଛି ଭିଡ଼ିଓ କରିବା ପାଇଁ, ଦୋକାନ ବନ୍ଦ କରି ଯିବି। ତ ଭିଡ଼ିଓର କରିବାର ଅର୍ଥ ହେଉଛି, ତ ମୁଁ ଯିବି, ତାର ସେଟଅପ୍ କ'ଣ କେମିତି ରହିଛି, କ'ଣ ଅନଲୋଡ଼ିଂ ହେବ, ଲୋଡ଼ିଂ ହେବ, କେମିତି କ'ଣ ଲୋଡ଼ିଂ ହେବ, ଅନଲୋଡ଼ିଂ ହେବ, ବକ୍ସ କେତେଟା ଅଛି, ସେଟଅପ୍ କ'ଣ କ'ଣ ଅଛି, ମଥୁର ସେଟଅପ୍ ଯେଉଁଭଳିଆ ଥିଲା କି ଭଦ୍ରକ ସେଇଭଳିଆ ରହିବ, ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ସେପ୍ଟେମ୍ବର 25 ତାରିଖ ସନ୍ଧ୍ୟାବେଳେ ରୋଡ଼ ଶୋ ହେବ। ତ ଅଲରେଡ଼ି ସେମାନେ ଯାଇକି ବୁକିଂ କରିସାରିଛନ୍ତି। ସେ ଭିଡ଼ିଓ ବି ମୁଁ ଦେଖିଥିଲି ଇନଷ୍ଟାଗ୍ରାମରେ, ପଙ୍କଜ ଭାଇ ଛାଡ଼ିଥିଲେ। ଆଉ ପ୍ରଶାସନଙ୍କ କତିରୁ ପରମିଟ୍ ନେଇକି ସେମାନେ ବୁକିଂ କରତେ ଯାଇଥିଲେ। ତ ଫାଇନାଲି 24 ତାରିଖ ଆସି ପଙ୍କଜ ପହଞ୍ଚିବ ଭଦ୍ରକରେ, ଟୋକା ଗଣେଶ ପ୍ରଶାସନ ହେବ। ଆଉ ମୁଁ ବି କେବେ ପ୍ରଶାସନ ଯାଇନି, ଆଉ ପ୍ରଥମ ଥର ଯିବି, ଭିଡ଼ିଓ କରିବି। ଆଉ ଯେଉଁମାନେ ବି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁଛ, ସେମାନେ ବି ଭିଡ଼ିଓ ମାଧ୍ୟମରେ ଦେଖିପାରିବ। କେଉଁ କେଉଁ ଜାଗାରୁ ଦେଖୁଛ ଭିଡ଼ିଓ, କମେଣ୍ଟ ମଧ୍ୟ କରିବ। ତ ମୁଁ ରହୁଛି, ଭିଡ଼ିଓ ମାଧ୍ୟମରେ ଦେଖା ହେବ। ଜୟ ଜଗନ୍ନାଥ।